ମାର ଅଶ୍ରୁଳ ବିଦାୟ, ଆଖିରୁ ଝରି ପଡ଼ୁଛି ଧାରଧାର ଲୁହ, କଥା କଥା କି ବାହାରି ପଡ଼ୁଛି କୁହ, ଆଜି ଶିକୁଳିରୁ ମୁକ୍ତି ପାଇଲା ପୁଅ, ମେଡିକାଲ ଯାଉଛି ଚିକିତ୍ସା ପାଇଁ, ମାସେ କି ବର୍ଷେ ନୁହେଁ, ଦୀର୍ଘ 18 ବର୍ଷ ହେଲା ଶିକୁଳିରେ ବନ୍ଧା ଥିଲା ରାମଚନ୍ଦ୍ରଙ୍କ ଜୀବନ। ମାନସିକ ବିକାରଗ୍ରସ୍ତ ରାମଚନ୍ଦ୍ର ନିଜ ପାଇଁ ବାଛି ନେଇଥିଲେ ଘରର ଏକ କୋଣ, ପୁରୀ ଜିଲ୍ଲା ସଦର ପାର୍ବତୀପୁରର ମାଣ୍ଡି ରାଉତଙ୍କ ପୁଅ ରାମଚନ୍ଦ୍ର। ପରିଣତ ବୟସରେ ନିଜ ଦେହରେ ବଳ ନଥିଲେ ବି ପୁଅର ବହୁ ଯତ୍ନ ନେଇଛନ୍ତି ମାଣ୍ଡି। ଶ୍ରୀମନ୍ଦିରରେ ନିର୍ମାଲ୍ୟ ବିକି ଯାହା ପାଆନ୍ତି ସେଥିରେ ମା ପୁଅ ଚଳନ୍ତି। ତେବେ ପୁରୀର ହୋପିସ୍ ଲାଇଫ୍ ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗରେ ଶେଷରେ ରାମଚନ୍ଦ୍ରଙ୍କୁ ଉଦ୍ଧାର କରାଯାଇଛି। ବିଦା ବେଳେ ପୁଅକୁ ମୁଣ୍ଡ ବୁଲାଇ ଗେଲ କରୁଥିବା ବେଳେ ମାର ଆଖିରୁ ଲୁହ ବନ୍ଦ ହେଉନଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଯାଇ ଅବସ୍ଥା ଦେଖିଛନ୍ତି। ପ୍ରଶାସନ ପକ୍ଷରୁ ଆବଶ୍ୟକ ସହଯୋଗ କରାଯିବ ବୋଲି କୁହାଯାଇଛି। ନେତାମାନେ କିଛି ଦେଉନାହାନ୍ତି, ମାଗିଲେ ଦେଉନାହାନ୍ତି କି ମାଗିବାକୁ ଗଲେ ପେଲି ଦେଖନ୍ତି, କିଛି ନାହିଁ। ନେତାମାନେ କିଛି ଦେଉନାହାନ୍ତି, ମାଗିଲେ ଦେଉନାହାନ୍ତି କି ମାଗିବାକୁ ଗଲେ ପେଲି ଦେଖନ୍ତି, କିଛି ନାହିଁ। ସେପଟେ ଗତ ପ୍ରଳଙ୍କାରୀ ବାତ୍ୟା ଫୋନିରେ ଘର ଭାଙ୍ଗିଯିବା ପରେ ପୁଅକୁ ଧରି ମା ପାଇକ ସାହି କୋଠାକରେ ଆଶ୍ରୟ ନେଇଛନ୍ତି। ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା ପାଇଁ ବହୁ ହସ୍ପିଟାଲ ଦୌଡ଼ି ଦୌଡ଼ି ନିରାଶ ହେଲେ ମା। 18 ବର୍ଷ ହେବ ରାମଚନ୍ଦ୍ର ଅନ୍ଧାରୁଆ କୋଠରୀରେ ଲୁହା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି, ଏଭଳିକି ରାମଚନ୍ଦ୍ର ସୂର୍ଯ୍ୟ ଆଲୋକ ବି ଦେଖିନାହାନ୍ତି। ତାଙ୍କ ତ ବହୁତ ମାନେ ପ୍ରୋବ୍ଲେମ୍ରେ ଅଛନ୍ତି, ସେ କୌଣସି ପ୍ରକାର ନାହିଁ ଗଭର୍ଣ୍ଣମେଣ୍ଟ ଅନୁଦାନ କାହିଁ ନାହିଁ, କିଛି ସେ କରିବାର କିଛି ସାମର୍ଥ୍ୟ ନାହିଁ। ପୁଅର ତ ପାଗଳ ଭଳି, ଆଉ ମା ତ ଏଇଠି ତାଙ୍କ ଯେ ଅଣ୍ଟା ବି ବେଣ୍ଡ ହେଇଛି, ସେ ନିଜେ ବି ଚାଲିପାରୁନି ଠିକ୍ ସେ, ଆଉ ସେ କ'ଣ କରିବେ, ବହୁ ଅସୁବିଧାରେ ଚଳୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି ରାସନ କାର୍ଡ଼ ତାଙ୍କର କରିଥିଲେ, ଦେଲେନି ବି ତାଙ୍କ ରାସନ କାର୍ଡ଼, ସେ ରାସନ ଜିନିଷ ବି ପାଇପାରୁନାହାନ୍ତି। ଭତ୍ତା ବି କିଛି ନାହିଁ କି ନାହିଁ, ପୁଅର ବିକଳାଙ୍ଗ ଭତ୍ତା ନାହିଁ, ପୁଅ ବି ପାଗଳ ଟାଇପ୍ର, ଟୋଟାଲି ଟ୍ରିଟମେଣ୍ଟ ବି କିଛି ନାହିଁ। ଗରିବଙ୍କ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଏପରିକି ଫୋନି କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ମିଳିଥିବା ନେଇ ଡେଙ୍ଗୁର ପିଟୁଛନ୍ତି ସରକାର। ହେଲେ ବାତ୍ୟାର ଦୀର୍ଘ ମାସ ପରେ ବି ମାଣ୍ଡିଙ୍କୁ ମିଳିଲାନି କୌଣସି ସହାୟତା, ଏପରିକି ମାଣ୍ଡିଙ୍କ ରାସନ କାର୍ଡ଼ ବି ନାହିଁ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।